ସାଙ୍ଗମାନେ ଏଠାରେ ଏକ ଝିଅଟି ଯେତେବେଳେ ଜୀବ କାଢୁଛି ସେହି ସମୟରେ ତା ଜୀବରୁ କିଛି ବାଳ ବାହାରିବାକୁ ଲାଗୁଛି। ତାପରେ ସେ ଝିଅଟି ପାଟିରୁ ବାଳ ବାହାରୁଥିବା ଦେଖି ସେ ଝିଅଟି ବହୁତ ଜୋରରେ ଡରି ଯିବାକୁ ଲାଗୁଛି। ତାପରେ ସେ ଝିଅଟି ପାଟିରୁ ବାଳ ବାହାରିବା ସହିତ ତା ଆଖିରୁ ମଧ୍ୟ କିଛି ବାଳ ବାହାରିବାକୁ ଲାଗୁଛି ଏବଂ କିଛି ସମୟ ପରେ ସେ ଝିଅଟି ଆଖିରୁ ସେ ବାଳଟି ଉଭାନ ହୋଇଯାଉଛି। ତାପରେ ସେ ଝିଅଟି ପାଟିରୁ ବାହାରୁଥିବା ବାଳ ଗୁଡ଼ିକୁ କାଟି ତଳେ ଫୋପାଡ଼ି ଦଉଛି। ତାପରେ ସେ ଝିଅଟି ଏମିତି ହଉଥିବାର ଦେଖି ସେ ବହୁତ ଜୋରରେ ଡରି ଯାଉଛି ଏବଂ ସେଠାରୁ ଚାଲି ଆସୁଛି। ତାପରେ ସେ ଝିଅଟି ଯେତେବେଳେ ତା ମୁଣ୍ଡରେ ହାତ ମାରୁଛି ସେହି ସମୟରେ ତା ବାଳ ଗୁଡ଼ିକ ଯାଇ ଛାତରେ ଲାଗିଯିବାକୁ ଲାଗୁଛି। ଆଗକୁ ଏଇ ଝିଅଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ତାପରେ ସେ ଝିଅଟିର ମୁଣ୍ଡର ବାଳଟି ଛାତରେ ଲାଗିଯାଇ ଏତେ ଜୋରରେ ଟାଣି ହୋଇକି ଥିଲା ଯେ ସେଇ ଝିଅଟିକୁ ବହୁତ କଷ୍ଟ ଲାଗୁଥିଲା, ଯାହା ଫଳରେ ସେ ବହୁତ ଜୋରରେ ଚିଲେଇବାକୁ ଲାଗୁଛି। ତାପରେ ସେ ଝିଅଟି ଛାତରେ ଲାଗିଥିବା ବାଳ ଗୁଡ଼ିକୁ ବାହାର କରିବା ପାଇଁ ଜୋରସୋରରେ ଟାଣିବାକୁ ଲାଗୁଛି, କିନ୍ତୁ ସେ ଛାତରେ ଲାଗିଥିବା ବାଳ ଗୁଡ଼ିକ ବାହାରୁ ନାହିଁ। ତାପରେ ସେ ଛାତରେ ଲାଗିଥିବା ବାଳ ଗୁଡ଼ିକ ସେ ଝିଅଟିକୁ ଉପରକୁ ଟେକିବାକୁ ଲାଗୁଛି, କାରଣ ସେଇ ଘରେ ଏକ ଭୁତୁଣୀ ରହୁଥିଲା, ଯାହା ଫଳରେ ସେ ଝିଅଟିର ବାଳକୁ ଟେକି ନେଇ ସେ ଝିଅଟିକୁ ତଳକୁ ଫୋପାଡ଼ି ଦଉଛି। ଶେଷରେ ସେ ଝିଅଟି ତଳେ ପଡ଼ି ମରିଯାଉଛି।